ଜୟ ଜଗନ୍ନାଥ। ଆମେ ଏବେ କାଠ ବି ଯାଉଛୁ। ବାବାର ଗାଈଟା ମତେ ତଡ଼ିଲା। ମୋ ଜେଜେ ମୋ ମା ଆମେ ଚାଲିଲୁ। କୁଡ଼ିଆ ଜଙ୍ଗଲକୁ ଯାଉଛୁ ଚାଲି ଚାଲି। ରାସ୍ତା ହେଇଛି ହାତ ଧରିକି ମୁଁ ଯାଉଛି ଯାକୁ ଗଲେ ହେଲା ମା ଚାଲି ପାଇଲିନି। ମୋ ମାମା ପାଖେଇକି ନେଲା। ସୁନ୍ଦର ସୁନ୍ଦର ହିଡ଼ି ଗଡ଼ି ହେଇଛି। ମୁଁ ଆପଣ ମାନଙ୍କ ପାଇଁ ରଖିଛି। ଆପଣ ମାନେ ଚଳୁଛି କ୍ଷୀରି ଗଳି କାଟିରୁ ଛାଡ଼ି ଗଲୁ ମାନେ କ୍ଷୀରି ଗଳି ଖାଇସରିକି ଯଦି କମେଣ୍ଟରେ କୁହନ୍ତୁ। ମୋ ମାମା ଗୋଟେ ପଥରରେ କ୍ଷୀରି ଗଳି ଧରେଇ ଦେଲା। କାଠ ନେଇ ଚାଲୁ। ମୋ ଜେଜେ କାଠ ଆଣୁଛନ୍ତି। ମୋ ମା କାଠ ସଜାଉଛି। ମୁଁ ଲିଝରେ ନେଇକି କରିଛି। କାଠର ଓଜନ ହେଇଛି। କାଠ ଧରିକି ଘରକୁ ଯାଉଛି। ଜଗନ୍ନାଥ। ଲାଇକ୍ କରିବେ।